मन ध्यान देखी जो कथा ताले ला।
ये हौचि बापा सुवर्ण सुजग ये सुजग हाथ छड़ा कले आसब ना ये खबरटा मो राम को जनदेबा को पड़ा कौन किरे बापा चिता चैतन जनईदबा आउ डेरी करवानी हई रे राम रे मन आईलु आईलु राम देखुआ ये तो भारी जागुना रे आराम देखुआ कहूलु परा ये सती बाई दे अरे खारी हाउछि से तो गुणा नहरे तो से रावण गुणा रे आराम देखुआ सब कथा तो बुझाई कहूँ राम देख रे मो धन देख रे कानी रे मो राम देख रे
ରଖିବୁ କୁହନ୍ତୁ ଆଈ ତୁ ଗୋଟେ କାମ କରେ ଏ କଳଙ୍କିନୀଟାକୁ ତୋ ଅଯୋଧ୍ୟାପୁରରେ ଜମାରୁ ରଖି ଥରେ ତୁ ପାରେ କି ନ ପାରେ ମୋର ଯାଏ କେତେ କି ଆସେ କେତେ ବା ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋର ମତ କରେ ସବୁ କଥା ଛାଡ଼ ଏ ବାପା ଏଠି ରହିଲେ ମୋର ଆଉ ଭଲ ଦଶା ନାହିଁ କାରଣ ଭରତ ଶତ୍ରୁଘ୍ନ ନୈକ୍ଷଣ ଜମାରୁ ଭଲ ଲୋକ ନୁହନ୍ତି ଏ ଘଟଣା ଗୁଡ଼ାକ ଯଦି ଜାଣିବେ ମୋ ଚୁଟିକୁ ଧରିବେ କେରା କେରା କରି ପକେଇବେ ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡ଼ିବ କ'ଣ କହୁଛି କିରେ ବାଡ଼ିକାର ପୁଅ ଆଉ ରହିବାନି ଏଠି ଯିବା ଲାଗିଲା ତ ଆଉ ଏଇଠୁ ଲାଗିଲା ଦେଖୁ ସବୁ ବାପା ବସିକି କିଛି ଅସଦ ନାହିଁ ଯାଉଛି ରେ ବାଡ଼ିକାର ବିଲେ ରାଧେ ଗୋବିନ୍ଦ ହେ ପାରି କର ଏଇଠି ରାଧେ ଗୋବିନ୍ଦ ହେ ପାରି କର